ନମସ୍କାର ବନ୍ଧୁଗଣ, ଯେମିତି ଆପଣ ସମସ୍ତେ ଜାଣନ୍ତି, ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଦଳ ହୋଇଛି ଘୋଷଣା, ଯେଉଁଠାରେ ଅନେକ ଖେଳାଳିଙ୍କୁ ମିଳିଛି ସୁଯୋଗ। କୋଚ୍ ଗୌତମ ଗମ୍ଭୀର ଏବଂ ସୂର୍ୟା ମିଶି ଏହିପରି ବିପଜ୍ଜନକ ପ୍ଲେଇଂ ଇଲେଭେନ୍ ସୃଷ୍ଟି କରିଛନ୍ତି, ଯାହା ପାକିସ୍ତାନ ଦଳ ଦେଖି ପୁରା ଛାନିଆରେ ପଡ଼ି ହୋଇଯାଇଛି। ତେବେ ଆସନ୍ତୁ ଆଲୋଚନା କରିବା, ଭାରତ ଓ ପାକିସ୍ତାନ ମଧ୍ୟରେ କେଉଁଠି ଆପଣମାନେ ଲାଇଭ୍ ଦେଖିପାରିବେ, କେଉଁ ଚ୍ୟାନେଲରେ ଦେଖିପାରିବେ, କେଉଁ ଭେନ୍ୟୁରେ, କେଉଁ ତାରିଖରେ, ସବୁକିଛି ଆମେ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ। ତେବେ ବନ୍ଧୁଗଣ, ଆସନ୍ତା 15 ଫେବୃଆରୀ 2026ରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଶ୍ରୀଲଙ୍କାର କଲମ୍ବୋ ଷ୍ଟାଡିୟମରେ ମହାମୁକାବିଲା ଖେଳାଯିବ, ଯେଉଁଠାରେ ଭାରତୀୟ ଟାଇମ୍ ଅନୁସାରେ 7ଟାରେ ମ୍ୟାଚ୍ ଆରମ୍ଭ ହେବ। ଯଦି ଆପଣ ଲାଇଭ୍ ଦେଖିବା ପାଇଁ ଚାହୁଁଛନ୍ତି ତ ଜିଓ ହଟଷ୍ଟାରରେ ଦେଖିପାରିବେ। ତେବେ ଆସନ୍ତୁ ଜାଣି ରଖିବା, ଭାରତ ଓ ପାକିସ୍ତାନ ମଧ୍ୟରେ ଏବେ ପର୍ଯ୍ୟନ୍ତ ଟି-20 ବିଶ୍ୱକପରେ କେତୋଟି ମ୍ୟାଚ୍ ହୋଇଛି। ତେବେ ଭାରତ ଓ ପାକିସ୍ତାନ ମଧ୍ୟରେ ଏବେ ଯାଏଁ ଆଠଟି ମୁକାବିଲା ଖେଳାଯାଇଛି, ଯେଉଁଠାରେ ଭାରତୀୟ ଦଳ ଛଅଟି ଜିତିଥିବା ବେଳେ ପାକିସ୍ତାନ ଦଳ ଗୋଟିଏ ଜିତିଛି ଏବଂ ଗୋଟିଏ ମ୍ୟାଚ୍ ଡ୍ର ରହିଛି। ତେବେ ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଖୁଲାସା କରିବା, ପାକିସ୍ତାନ ବିପକ୍ଷରେ ଭାରତର କେଉଁ 11 ଜଣ ଧୁଆଧାର ଖେଳାଳିମାନେ ଖେଳିପାରିବେ, ଯେଉଁଠାରେ ପ୍ରଥମେ ଭାରତୀୟ ଦଳର ସବୁଠାରୁ ଭୟଙ୍କର ଓପନର ବ୍ୟାଟ୍ସମ୍ୟାନ୍ ପରିଚିତ ଅଭିଷେକ ଶର୍ମା ଓପନିଂ କରିବା ପାଇଁ ଆସିବେ। ପ୍ରଥମ ବଲରୁ ହିଁ ବିପକ୍ଷ ବୋଲରମାନଙ୍କ ଉପରେ ଚାପି ପଡ଼ନ୍ତି ଏବଂ ବଡ଼ ବଡ଼ ସଟ୍ ଖେଳି ଭାରତୀୟ ଦଳକୁ ପାୱାର ପ୍ଲେରେ ଶାନଦାର ଆରମ୍ଭ ଦିଅନ୍ତି ଏବଂ ଏହି କାରନାମା ପାଇଁ ଅଭିଷେକ ଶର୍ମା ପ୍ରତ୍ୟେକ ମ୍ୟାଚରେ ଭାରତୀୟ ଦଳ ପାଇଁ କରି ଦେଖାଉଛନ୍ତି। ବିଶେଷ କରି ଆକ୍ରମଣାତ୍ମକ ମାଇଣ୍ଡସେଟ୍ ଅଭିଷେକ ଶର୍ମାଙ୍କର ଆହୁରି ଖତରନାକ ବ୍ୟାଟ୍ସମ୍ୟାନ୍ କରିଥାଏ। ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଅଭିଷେକ ଶର୍ମା ମୋଟ ଆଠଟି ମ୍ୟାଚ୍ ପାକିସ୍ତାନ ବିରୋଧରେ ଖେଳିଛନ୍ତି। ସେଥିରେ ସର୍ବାଧିକ 84 ରନ୍ କରିଛନ୍ତି ଏବଂ ତାଙ୍କର ବ୍ୟାଟରୁ ଦୁଇଟି ହାଫ୍ ସେଞ୍ଚୁରୀ ଆସିଛି ଏବଂ 510 ରନ୍ କରିଛନ୍ତି। ଏହାପରେ ଅଭିଷେକ ଶର୍ମାଙ୍କର ସାଥୀ ଇଶାନ କିଶନ ମଧ୍ୟ ପୁଣି ଥରେ ପାକିସ୍ତାନ ବିରୋଧରେ ତାଙ୍କର ପ୍ରଥମ ମ୍ୟାଚ୍ ଡେବ୍ୟୁ କରିବା ପାଇଁ ଯାଉଛନ୍ତି, ଯେଉଁଠାରେ ଇଶାନ କିଶନ ଏହି ପର୍ଯ୍ୟନ୍ତ ବହୁତ ଭଲ ଆରମ୍ଭ କରିଛନ୍ତି ଭାରତୀୟ ଟିମ୍ ତରଫରୁ, ଯେଉଁଠାରେ ସେ ନ୍ୟୁଜିଲାଣ୍ଡ ଗସ୍ତରେ ଭାରତକୁ ବହୁତ ଭଲ ଆରମ୍ଭ ଦେଇଥିଲେ। ଏହାପରେ ମିଡିଲ ଅର୍ଡରରେ ଖେଳିବା ପାଇଁ ପୁଣି ଥରେ ତିଲକ ବର୍ମା ଆସିବେ। ତିଲକ ବର୍ମା ଯେଉଁପରି ଭାବରେ ଗତ 2025ର ଚାମ୍ପିୟନ ଟ୍ରଫିରେ ଭାରତୀୟକୁ ଫାଇନାଲରେ ବିଜୟ କରିଥିଲେ ପାକିସ୍ତାନ, ଯେଉଁଠାରେ ତିଲକ ବର୍ମା ପାକିସ୍ତାନ ବିରୋଧରେ ଏବେ ଯାଏ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିଛନ୍ତି, ଯେଉଁଠାରେ ସର୍ବାଧିକ 84 ରନ୍ କରିଛନ୍ତି ଏବଂ ଦୁଇଟି ହାଫ୍ ସେଞ୍ଚୁରୀ ମଧ୍ୟ କରିଛନ୍ତି। ଏହାପରେ ଚାରି ନମ୍ବରରେ ଭାରତୀୟ ଟିମ୍ର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ଖେଳିବା ପାଇଁ ଆସିବେ। କିନ୍ତୁ ପାକିସ୍ତାନ ବିପକ୍ଷରେ ତାଙ୍କର ରେକର୍ଡ ବହୁତ ହି ଖରାପ ଅଛି। ଏବେ ପର୍ଯ୍ୟନ୍ତ ପାକିସ୍ତାନ ବିରୋଧରେ ସେ 10ଟି ମ୍ୟାଚ୍ ଖେଳିଛନ୍ତି ଏବଂ 10ଟି ମ୍ୟାଚ୍ରେ ସେ 50 ରନ୍ କରିଛନ୍ତି। ଏହାପରେ ପାଞ୍ଚ ନମ୍ବରରେ ପୁଣି ଥରେ ଖେଳିବା ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ। ହାର୍ଦ୍ଦିକ ପାଣ୍ଡ୍ୟା ବି ବହୁତ ହି ଭଲ ଅଲରାଉଣ୍ଡର। ସେ ପାକିସ୍ତାନ ବିରୋଧରେ ବହୁତ ଆକ୍ରମଣ ବୋଲିଂ କରନ୍ତି, ଆକ୍ରମଣ ବ୍ୟାଟିଂ କରନ୍ତି ଏବଂ ପାକିସ୍ତାନ ବୋଲରମାନଙ୍କୁ ବହୁତ ହି ଧୁଲାଇ ମଧ୍ୟ କରନ୍ତି। ଏହାପରେ ଛଅ ନମ୍ବରରେ ପୁଣି ଥରେ ଶିବମ ଦୁବେ ଖେଳିବା ପାଇଁ ଆସିବେ। ଶିବମ ଦୁବେ ବୋଲିଂ ଏବଂ ବ୍ୟାଟିଂରେ ଭଲ ପ୍ରଦର୍ଶନ ଦେଖାଇବେ ଏବଂ ସ୍ପିନର ବୋଲରଙ୍କୁ ବଡ଼ ବଡ଼ ଛକା ଲଗାଇବେ ଏବଂ 245ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିବେ ଏବଂ ପାକିସ୍ତାନ ବିପକ୍ଷରେ ତାଙ୍କର ସର୍ବାଧିକ ରନ୍ ହେଉଛି 45 ରନ୍। ଏହାପରେ ସାତ ନମ୍ବରରେ ପୁଣି ଥରେ ରିଙ୍କୁ ସିଂ ବ୍ୟାଟିଂ କରିବା ପାଇଁ ଆସିବେ ଏବଂ ଫିନିସରର ଭୂମିକା ନିଭାଇବେ ଏବଂ ପାକିସ୍ତାନ ବୋଲରକୁ ଅନ୍ତିମ ଓଭରରେ ରିଙ୍କୁ ସିଂ ଧୁଲାଇ ମଧ୍ୟ କରିବେ। ଏହାପରେ ଆଠ ନମ୍ବରରେ ଅକ୍ଷର ପଟେଲ ପୁଣି ଥରେ ଖେଳିବା ପାଇଁ ଆସିବେ ଏବଂ ନଅ ନମ୍ବରରେ ପୁଣି ଥରେ ବରୁଣ ଚକ୍ରବର୍ତ୍ତୀ ଖେଳିବା ପାଇଁ ଆସିବେ। ବର୍ତ୍ତମାନ ବରୁଣ ଚକ୍ରବର୍ତ୍ତୀ ହେଉଛନ୍ତି ଟି-20 ବିଶ୍ୱକପର ନମ୍ବର ୱାନ୍ ଅଲରାଉଣ୍ଡର ବୋଲର। ଏହାପରେ 10 ଏବଂ 11 ନମ୍ବର ସ୍ଥାନରେ ଭାରତୀୟ ଟିମ୍ର ଦୁଇଟି ପେସ୍ ବୋଲର ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ ଗୋଟିଏ ସାଙ୍ଗରେ ବୋଲିଂ କରିବା ପାଇଁ ପାକିସ୍ତାନ ବିପକ୍ଷରେ ଦୁଇଟି ଧାକଡ଼ ଖେଳାଳି ନଜର ଆସିବେ, ଯେଉଁଠାରେ ଏବେ ଯାଏ ଅର୍ଶଦୀପ ସିଂ ପାକିସ୍ତାନ ବିରୋଧରେ ଆଠଟି ମ୍ୟାଚ୍ ଖେଳିଛନ୍ତି ଏବଂ ଆଠଟି ମ୍ୟାଚ୍ରେ ଅର୍ଶଦୀପ ସିଂ 12ଟି ୱିକେଟ୍ ଲେଖାଏଁ ନେଇଛନ୍ତି ଏବଂ ତାଙ୍କର ସର୍ବାଧିକ ରନ୍ ଗୋଟିଏ ମ୍ୟାଚ୍ରେ ଚାରୋଟି ୱିକେଟ୍ ଲେଖାଏଁ ନେଇଛନ୍ତି ଅର୍ଶଦୀପ ସିଂ।